ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ମୋଟିଭେସନାଲ୍ ଷ୍ଟୋରି। ତେବେ ଚାଲନ୍ତୁ ଶୁଣିନେବା ସେଇ ଷ୍ଟୋରିଟି। ତ ଗୋଟିଏ ଜାଗାରେ ଦୁଇ ଜଣ ଭଲ ସାଙ୍ଗ ଥିଲେ। ସେଥିରୁ ଗୋଟିଏ ଥିଲା ପୁଅ ଆଉ ଗୋଟିଏ ଥିଲା ଝିଅ। ଥରେ ସେହି ଝିଅର ବାପା ବିଦେଶରୁ ବୁଲିକି ଫେରିଥିଲେ ଏବଂ ସାଥିରେ ଆଣିଥିଲେ ନିଜ ଝିଅ ପାଇଁ ବହୁତ ଗୁଡ଼ାଏ ଡିଜାଇନର ଚକୋଲେଟ୍ସ। ତ ସେହି ଚକୋଲେଟ୍ସକୁ ଦେଖିବା ମାତ୍ରେ ସେ ସେଥିରୁ କିଛି ଖାଇଥିଲା ଏବଂ କିଛି ଚକୋଲେଟ୍ସ ନିଜ ସାଙ୍ଗକୁ ଦେଖାଇବା ପାଇଁ ନେଇଥିଲା ଏବଂ ସେ ସବୁତିକ ଚକୋଲେଟ୍ ନେଇ ତା ସାଙ୍ଗ ଘରକୁ ଗଲା ଏବଂ ତାଙ୍କ ସାଙ୍ଗକୁ ସେ ଖେଳିବା ପାଇଁ ଡାକିଲା। ତା ସାଙ୍ଗ ମଧ୍ୟ ବହୁତ ସାରା ମାର୍ବଲର ସୁନ୍ଦର ସୁନ୍ଦର ଗୋଟି ଧରି ତା ସାଙ୍ଗ ସହିତ ଖେଳିବା ପାଇଁ ଆସିଥିଲା। ଦୁଇ ଜଣ ଯାକ ବହୁତ ସମୟ ସେଇ ଗୋଟିରେ, ମାର୍ବଲ ଗୋଟି ସହିତ ଖେଳିଥିଲେ ଏବଂ ଖେଳି ସାରିବା ପରେ ସେ ପୁଅଟି ସେ ଝିଅକୁ କହିଥିଲା, "ତୁ ଯଦି ତୋ ପାଖରେ ଥିବା ଡିଜାଇନର ଚକୋଲେଟ୍ସ ଗୁଡ଼ିକୁ ମୋତେ ଦେଇଦେବୁ, ତାହେଲେ ମୁଁ ମୋ ପାଖରେ ଥିବା ମୋର ଏହି ସୁନ୍ଦର ସୁନ୍ଦର ମାର୍ବଲ ଗୋଟି ଗୁଡ଼ିକ ମଧ୍ୟ ତୋତେ ଦେଇଦେବି।" ତ ଝିଅଟି ସେଥିରେ ରାଜି ହୋଇଯାଇଥିଲା ଏବଂ ତା ପାଖରେ ଥିବା ସବୁ ଗୁଡ଼ିକ ଡିଜାଇନର ଚକୋଲେଟ୍ସ ତା ସାଙ୍ଗକୁ ଦେଇ ଦେଇଥିଲା। ସେମିତି ସେ ପୁଅଟି ମଧ୍ୟ ତା ପାଖରେ ଥିବା ସୁନ୍ଦର ସୁନ୍ଦର ମାର୍ବଲ ଗୋଟି ଗୁଡ଼ିକ ସେ ଝିଅକୁ ଦେଇ ଦେଇଥିଲା। ଦୁଇ ଜଣ ଯାକ ନିଜ ନିଜ ଘରକୁ ଫେରିଥିଲେ। ଝିଅଟି ରାତିରେ ଖିଆପିଆ ସାରିବା ପରେ ଆରାମସେ ଶୋଇପଡ଼ିଥିଲା, କିନ୍ତୁ ପୁଅଟି ଶୋଇପାରିନଥିଲା। କାହିଁକି ଜାଣନ୍ତି? କାରଣ ସିଏ ମନେ ମନେ ଭାବୁଥିଲା, ସିଏ ଯେତେବେଳେ ମାର୍ବଲ ଗୋଟି ଗୁଡ଼ିକୁ ତା ସାଙ୍ଗକୁ ଦେଲା, ତା ପୂର୍ବରୁ ତା ମଧ୍ୟରେ ଥିବା ସବୁଠାରୁ ସୁନ୍ଦର ମାର୍ବଲ ଗୋଟିକୁ ସେ ନିଜ ପକେଟରେ ଲୁଚାଇ ନେଇଥିଲା। ତ ସେ ଭାବୁଥିଲା, ମୁଁ ଯେମିତି ସେ ମାର୍ବଲ ଗୋଟିଟି ମୋ ପାଖରେ ଲୁଚାଇକି ରଖିନେଇଛି, ସେହିପରି ସେ ଝିଅଟି ମଧ୍ୟ ତା ପାଖରେ ଥିବା ସବୁଠାରୁ ସୁନ୍ଦର ଡିଜାଇନର ଚକୋଲେଟ୍ଟି ତା ପାଖରେ ରଖିନେଇଥିବ ଆଉ ସେଥିପାଇଁ ତାକୁ ନିଦ ହେଇନଥିଲା। ତେବେ ଫ୍ରେଣ୍ଡସ୍, ଆମେ ଯେତେବେଳେ ସେମିତି କିଛି ଖରାପ କାମ କରନ୍ତି, ସେତେବେଳେ ଆମକୁ ବି ରାତିରେ ନିଦ ହୋଇନଥାଏ। ଆମର ଶାନ୍ତି କୁଆଡ଼େ ହଜି ଯାଇଥାଏ ଏବଂ ଆମେ ଯଦି କାହା ପାଇଁ କିଛି ଭଲ କାମ କରିଥାନ୍ତି କି କାହା ମନରେ କେବେ ଅଳ୍ପ ଖୁସି ଭରି ଦେଇଥାନ୍ତି, ତାହେଲେ ଆମକୁ ରାତିରେ ଆରାମସେ ନିଦ ଆସିଯାଇଥାଏ ଏବଂ ଆମ ଜୀବନଟି ଶାନ୍ତିରେ କଟିଯାଇଥାଏ। ତେବେ ଚାଲନ୍ତୁ, ଆମେ ସମସ୍ତେ ଆମ ଜୀବନରେ କିଛି କିଛି ଭଲ କାମ କରିନେବା ଏବଂ ଆମ ଜୀବନଟିକୁ ଶାନ୍ତିରେ କଟାଇ ଦେବା। ତ କେମିତି ଲାଗିଲା ମୋ କାହାଣୀଟି? ଯଦି ଭଲ ଲାଗିଲା, ୟାକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ନେବେ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋର ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।